ଜୟ ଜଗନ୍ନାଥ। ନମସ୍କାର ମୋର ଦର୍ଶକ ବନ୍ଧୁ। ଆଜି ଆମେ ଆଲୋଚନା କରିବା, କର୍ମ ବଡ଼ ନା ଧର୍ମ ବଡ଼? କିଛି ଲୋକ କୁହନ୍ତି କର୍ମ ବଡ଼, ଆଉ କିଛି ଲୋକ କୁହନ୍ତି ଧର୍ମ ବଡ଼। ଆସନ୍ତୁ ପରୀକ୍ଷା କରି ଜାଣିବା କର୍ମ କ'ଣ ଆଉ ଧର୍ମ କ'ଣ। ଶାସ୍ତ୍ରର ମତ ଅନୁସାରେ ଆଜି ଆମେ ଆଲୋଚନା କରିବା, କର୍ମ ବଡ଼ ନା ଧର୍ମ ବଡ଼, କର୍ମ ଶ୍ରେଷ୍ଠ ନା ଧର୍ମ ଶ୍ରେଷ୍ଠ। ପ୍ରଥମେ ଆମେ ଆଲୋଚନା କରିବା ଆମର କର୍ମ କ'ଣ। ମଣିଷ ଯାହା ବି କାର୍ଯ୍ୟ କରେ, ତାହାକୁ ଆମେ କର୍ମ କହିବା। ଯଥା ମୁଁ କହୁଛି, କହିବା ମୋର କର୍ମ। ଆପଣ ଶୁଣୁଛନ୍ତି, ଶୁଣିବା ଆପଣଙ୍କର କର୍ମ। ଲୋକଟି ମଦ ପିଉଛି, ମଦ ପିଇବାଟା ଏଠି କର୍ମ। ଲୋକଟି କ୍ଷୀର ପିଉଛି, କ୍ଷୀର ପିଇବାଟା ବି ଏଠି କର୍ମ। ପିଲାଟି ମାଆକୁ ବାଡ଼ଉଛି, ପିଲାଟି ମାଆର ସେବା କରୁଛି। ଏଠି ମାଆକୁ ବାଡ଼େଇବା ଓ ମାଆର ସେବା କରିବା ଦୁଇଟି ଯାକକୁ ଆମେ କର୍ମ କହିବା। ମଣିଷ ଜନ୍ମ ହେବା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସବୁ କାର୍ଯ୍ୟ କରେ, ତାହାକୁ ଆମେ କର୍ମ କହିଥାଉ। ଯଥା ଖାଇବା, ପିଇବା, ବସିବା, ଖେଳିବା ଇତ୍ୟାଦି। ମଣିଷ ଜୀବନରେ ସବୁ କିଛି ତ କର୍ମ, ଆଉ ଧର୍ମର ଆବଶ୍ୟକତା କ'ଣ? ଧର୍ମ କ'ଣ? ଆସନ୍ତୁ ଜାଣିବା ଧର୍ମ କ'ଣ। ଧର୍ମ ଆମକୁ କହିବ କେଉଁ କର୍ମ କଲେ ଭଲ ଆଉ କେଉଁ କର୍ମ କଲେ ଖରାପ। ଧର୍ମ ଆମକୁ ଖରାପ କର୍ମରୁ ରକ୍ଷା କରେ। କର୍ମ ହେଲା ଦୁଇ ପ୍ରକାରର, ଭଲ କର୍ମ ଓ ଖରାପ କର୍ମ। କିନ୍ତୁ ଧର୍ମ ସବୁବେଳେ ସତ୍ୟ। ଧର୍ମ ମାର୍ଗ କେବେ ବି ଖରାପ ହୋଇନଥାଏ, ସବୁବେଳେ ଭଲ ହିଁ ହୋଇଥାଏ। ଧର୍ମ ଆମକୁ ଖରାପ କର୍ମରୁ ରକ୍ଷା କରେ। ଆପଣ କହିବେ, ମୁଁ ତ କର୍ମ କରୁଛି, ଆଉ ଧର୍ମର ଆବଶ୍ୟକତା କ'ଣ? ନା, ଆବଶ୍ୟକତା ଅଛି। କାରଣ ପିଲାଟି ମାଆକୁ ବାଡ଼ଉଛି, ବାଡ଼େଇବାଟା ଏଠି କର୍ମ। ପିଲାଟି ମାଆର ସେବା କରୁଛି, ସେବା କରିବାଟା ବି ଏଠି କର୍ମ। ଲୋକଟି ମଦ ପିଉଛି, ଲୋକଟି କ୍ଷୀର ପିଉଛି। ଏଠି ସେଇଭଳି ମଦ ପିଇବା ଓ କ୍ଷୀର ପିଇବା ଦୁଇଟି ଯାକକୁ ଆମେ କର୍ମ କହିବା। କିନ୍ତୁ ଆପଣଙ୍କର ଯଦି କର୍ମ କରିବା ପୂର୍ବରୁ ଧର୍ମର ଜ୍ଞାନ ଥାଆନ୍ତା, ତାହେଲେ କେବେ ବି ମଦ ପିଇଲା ଭଳି କର୍ମ କରିନଥାନ୍ତେ କି ମାଆକୁ ବାଡ଼େଇଲା ଭଳି କର୍ମ କରିନଥାନ୍ତେ। କାରଣ ମାଆକୁ ବାଡ଼େଇବା ପୂର୍ବରୁ ପିଲାଟି ଭାବିଥାନ୍ତା, ମୋର ଧର୍ମ କ'ଣ, ମାଆକୁ ବାଡ଼େଇବା ନା ମାଆର ସେବା କରିବା? ଠିକ୍ ସେହିପରି ଲୋକଟି ମଦ ପିଇବା ପୂର୍ବରୁ ଭାବିଥାନ୍ତା, ମୋର ଧର୍ମ କ'ଣ? ମୋର ମଦ ପିଇଲେ କ୍ଷତି ହେଉଛି, ମୋର ପରିବାର ଲୋକେ ଅଶାନ୍ତି ହେଉଛନ୍ତି, ବିରକ୍ତ ହେଉଛନ୍ତି, ଶରୀର ଅସୁସ୍ଥ ହେବ, ପଇସା ବର୍ବାଦ ହେବ, ଘୁଷୁରୀ ଭଳି ଶୋଇ ରହିବି। ଏହିସବୁ ମନ୍ଦ ପ୍ରକାର କଥା ଭାବି ସେ କେବେ ବି ମଦ ପିଇନଥାନ୍ତେ। କାରଣ ଧର୍ମ ମାର୍ଗ କେବେ ବି ଖରାପ ହୋଇନଥାଏ, ସବୁବେଳେ ଭଲ ହିଁ ହୋଇଥାଏ। କାରଣ ଆପଣଙ୍କର ଯଦି କର୍ମ କରିବା ପୂର୍ବରୁ ଧର୍ମର ଜ୍ଞାନ ଥାଆନ୍ତା, ତାହେଲେ ଆପଣ ମଦ ପିଇଲା ଭଳି କର୍ମ ନ କରି କ୍ଷୀର ପିଇଲା ଭଳି କର୍ମ କରିଥାନ୍ତେ କି ମାଆକୁ ବାଡ଼େଇଲା ଭଳି କର୍ମ ନ କରି ମାଆର ସେବା କରିଲା ଭଳି କର୍ମ କରିଥାନ୍ତେ। ଗୋଟିଏ ପକ୍ଷୀର ଗୋଟିଏ ଡେଣା କାଟିଦେଲେ ସେ ଉଡ଼ିପାରେ ନା। ଠିକ୍ ସେହିପରି ଧର୍ମ ମାର୍ଗ ନ ଜାଣି କର୍ମ କରିଲେ ଆପଣ କେବେ ବି ସଫଳ ହୋଇପାରିବେ ନାହିଁ। ଯଦି ଆପଣଙ୍କ ପାଖରେ ଦୁଇଟି ଯାକ ଜ୍ଞାନ ଥିବ, ତେବେ ପକ୍ଷୀଟି ପରି ଉଡ଼ି ଚାଲିବ ଆପଣଙ୍କର କର୍ମପଥ। ବିନା ବାଧାବିଘ୍ନରେ ଆପଣ ସଫଳ ହୋଇପାରିବେ। ତେଣୁ ଧର୍ମ ସବୁବେଳେ ଉପରେ ହିଁ ରହିଥାଏ। ଧର୍ମ ସତ୍ୟ ଓ ନ୍ୟାୟର ପ୍ରତୀକ। ତେଣୁ ଆମେ ଧର୍ମକୁ ବଡ଼ ବୋଲି କହିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।